ହାଇ ଗାଇସ୍, ଆମେ ଗୋଟେ ଆଜି ଏମିତି ଜାଗାକୁ ଆସିଛେ ଯେଉଁଟାକି ଆମ ଗାଁ ପାଖରେ, କିନ୍ତୁ ଆମେ କେବେ ଆସିନୁ ବା ଦେଖିନଥିଲୁ, ଯେଉଁଟାକି ଜଙ୍ଗଲ ନଟା ଫଟା ଭିତରେ ଅଛି। ତ ସାଙ୍ଗମାନେ, ଏଠି ଗୋଟେ ଅଛି, ଗୋଟେ ଶୁଣିବାକୁ ମିଳେ, ଯେଉଁଟାକି ଆଗରୁ ଏଠି ରାଜାରାଣୀ ମାନେ ରହୁଥିଲେ। ତ ତାଙ୍କ ସେମାନେ ଯେତେବେଳେ ଥିଲେ, ସେ ସମୟରେ ପୋଖରୀ ବୋଧେ, କାହିଁକିନା ସାଙ୍ଗମାନେ, ଶୁଣିବାକୁ ମିଳେ ଯେଉଁଟାକି ଏଠି ପଦ୍ମ ଫୁଲ ମଧ୍ୟ ଅଛି। ଆମେ ଆସିକି ଦେଖିଲେ, ପଦ୍ମ ଫୁଲ ହେଇନାହିଁ, ହେଇଥିଲା ତ ମରିଯାଇଛି। ତ ତାର ଗଛ ସବୁ ଯେଉଁ ପତ୍ର ଅଛି, ସେଇଟା ମଧ୍ୟ ଅଛି ଏଠି। ତ ମୁଁ ଆପଣମାନଙ୍କୁ ଦେଖାଉଛୁ କାହାଣୀର ଏଇଟା ରହସ୍ୟର ଗୋଟେ ରହସ୍ୟ କହିବାକୁ ଗଲେ ରହସ୍ୟମୟ ଏଇଟା ଜାଗାଟା। ଦେଖନ୍ତୁ, ପୋଖରୀଟା କେତେ ବଡ଼। ତ ଏଇଠି ବହୁତ ପଶୁ ପକ୍ଷୀ ମଧ୍ୟ ରୁହନ୍ତି, ଯେଉଁଟାକି ବହୁତ ନଟା ଏରିଆରେ ଅଛି। ତ ଆସିଛେ ଦେଖିବା ପାଇଁ, ବୁଲିବା ପାଇଁ ଆଜି। ଦେଖନ୍ତୁ, ସବୁ ସାଙ୍ଗମାନେ ମଧ୍ୟ ଆସିଥିଲେ ସବୁ, ଆଉ ସେଠି ଅଛନ୍ତି, ଆଉ ସେପଟେ ବସିଛନ୍ତି। ବହୁତ ବଡ଼ ପୋଖରୀଟା ସାଙ୍ଗମାନେ, ଆଖି ମଧ୍ୟ ପାଇବନି, କିନ୍ତୁ ଗୋଟେ ଭଲ ଜାଗାଟା। ଅବଶ୍ୟ ରହସ୍ୟମୟ ଜାଗା, କିଛି ଜିନିଷ ମିଳ ଦେଖିବାକୁ ମିଳେ। ସେପଟେ ଅଛି, ସେ କୋଟ ଅଛି, ମାନେ ଯେଉଁଟାକି ଗାଧୋଇବା ପାଇଁ ଯେଉଁଟା ଓହ୍ଲଉଥିଲେ, ଯେଉଁଟା ବନେଇକି ଯାଇଥିଲେ, ସେଟା ଏବେ ମଧ୍ୟ ଅଛି। ଭଙ୍ଗା ହେଇଯାଇଛି, ବହୁତ ବର୍ଷ ହେଇଗଲାଣି, ଆମେ ତ ଦେଖିନେ। ତଥାପି ମାନେ ଶୁଣିବାକୁ ମିଳେ, କାହାଣୀ ଅଛି ଏହାର ପୋଖରୀର। ତ ବହୁତ ଭଲ ଲାଗିଲା ଦେଖିକି।